ଖଙ୍ଗା ବିରାଟ ଗୋଟେ ଫଟିଲା ଦିଟା ଯାଇଥିଲା ଭାଇ ବାହାରି ହେଇଯିବ ରୁହ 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 ଭାଇ ରୁହ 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 ମାଛ ଏଠି ପୁରା ଖେଳିଲା ମାର୍କେଟ ଖେଳିଲା ଏକା ପଟରେ ତିନିଟା ସେଇ ସାଇଜା ଖଙ୍ଗା ଓହ ଓହ ଆଜି ଜାଲ ପଇସା ଉଠିଗଲା ପୁରା ଜାଲ ପଇସା ଆଜି ଉଠିଲା ଆଜି ଖଙ୍ଗା ପୁରା ଜାରି ଦେଲା ଆରେ ଖାଲି ମଞ୍ଜିବା यार बोली नहीं ମଞ୍ଜି ନାଇଁ लिख बता